Everyone, welcome to my channel next of the 1996। ମୁଁ ଆଜି ସକାଳୁ ଭାବୁଥିଲି ଭିଡ଼ିଓ ବନେଇବି ବୋଲି। ଏଇଥିପାଇଁ ମୁଁ ଅଟକି ଯାଇଥିଲି କି ଆଜି ବର୍ଷା ପାଗ ଯେହେତୁ, ତ ଟିକେ ଚଟପଟା ଖାଇବାକୁ ଇଚ୍ଛା ଅଛି। ତ ଭାବିଲି କି ଆଜି ସନ୍ଧ୍ୟାରେ ଚାଟ୍ ବନେଇବି ଆଉ ସେ ଚାଟ୍ର ରେସିପି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, କାହିଁକିନା ଆମ ଘରେ ପ୍ରାୟ ସମସ୍ତେ, ବାପା ମେନଲି ଖାଆନ୍ତି ବିନା ପିଆଜ ରସୁଣ। ଆମର ଅନୁକୂଳ ଚନ୍ଦ୍ର ଦୀକ୍ଷିତ, ତ ବାପା ବିନା ପିଆଜ ରସୁଣ ଖାଆନ୍ତି ବା ବାହାରେ କେଉଁଠି ସେ ଖାଇପାରୁନାହାନ୍ତି ଯେହେତୁ, ତ ଆମେ ଘରେ ବି ପ୍ରାୟ ସବୁ ବନେଇକି ତାଙ୍କୁ ଦେବାକୁ ପଡ଼େ। ତ ଏଇ ଚାଟ୍ ବନେଇବୁ ଆମେ, କିନ୍ତୁ ପିଆଜ ରସୁଣ ଖାଉ ବିନା ପିଆଜର, କେବଳ ବାପା ହିଁ ଏକା ଖାଆନ୍ତି। ଆମେ କଞ୍ଚା ପିଆଜ ପକେଇକି ସେଥିରେ ଖାଇବୁ। ତ ଚାଲନ୍ତୁ, ମୁଁ ଆପଣଙ୍କ ଦେଖେଇବି ମୋର ଚାଟ୍ର ରେସିପି। ଆଉ ସେ ଯାଏ ଆପଣମାନେ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ। ଚାଲନ୍ତୁ, ଭିଡ଼ିଓର ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ହଁ, ଚାଟ୍ ସବୁ ଭାରି ସୁନ୍ଦର ଜିନିଷ ସବୁ ତ ଶିଖିଛୁ। କ'ଣ କରିବୁ ମୁଁ ଦେଖିବି ନାହିଁ? ଭଲ ନ ହେବ ଯଦି ଆଜି ଗଲୁ, ଆଉ କେହି ଖାଇବେନି। ମୋତେ ଅଳ୍ପ ଆଜି ଆଳୁ ମଟର ଆଳୁକୁ ହଳଦୀ ଲୁଣ ପକେଇକି ସିଟି ମାରି ନେବେ। ଏବେ ଇଏ ସିଟି ପାଇଁ ବସିଗଲା। ତାପରେ ମୁଁ ମଇଦା ନେଇଗଲି, କଳା ଜିରା, ଲୁଣ, ତେଲ ଦେଇକି, ପାଣି ଦେଇକି ଭଲସେ ଚକଟି ନେବି ମଇଦାଟାକୁ ପାମ୍ପଡ଼ ଛାଣିବା ପାଇଁ। ଆକୁ ଟିକେ ତେଲ ଲଗେଇକି କିଛି ସମୟ ପାଇଁ ଛାଡ଼ିଦେଲେ ପାମ୍ପଡ଼ଟା ଭଲ କ୍ରିସ୍ପି ହେଇଯିବ ଚାଟ୍ରେ। ସେଥିପାଇଁ ଟିକେ ତେଲ ଲଗେଇକି କିଛି ସମୟ ଛାଡ଼ିଦେଲେ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଆମ ବାଡ଼ିରୁ ବାହାରିଛି ଖମ୍ବ ଆଳୁ। ଜେଜେ ଖୋଳିକି ଆଣିଲେ ଆକୁ। ଦେଖନ୍ତୁ କେତେ ତା ଦେହରେ ବଡ଼ଟା ଅଦା ହେଇଛି। ଖୋଳି ନେଇଥିଲୁ ନା ମା? ଫାର୍ଷ୍ଟ ଟାଇମ୍ ଆମ ବାଡ଼ିରେ କିଛି ଗୋଟେ ଭଲ ହେଇଛି। ନା ମ, ଏଇଥର ଯୋଉ ଖୋଳିଥିନି କହୁଛି ଥିଲା, ମୁଁ ଇଏ ଦୁଇଟାକୁ ଛାଡ଼ିଥିନି। ତାପରେ ଦେଖନ୍ତୁ, ବିଟରୁଟ୍, କାକୁଡ଼ି, ପିଆଜ ଆକୁ ମୁଁ କାଟି ନେବି। ଭଲସେ କାଟି ନେଇକି, ମୁଁ ଧନିଆ ପତ୍ର କଥା ଭୁଲି ଯାଇଛି। ମୁଁ ଖାଏନି ନା, ସେଥିପାଇଁ ଭୁଲି ଯାଇଛି। ଧନିଆ ପତ୍ର ଉପରେ ଟିକେ କାଟି ନେବେ। ବିଟରୁଟ୍ ଏତେ ଲାଲ ଦେଖାଯାଉଛି, ଯେମିତି ପୁରା ବ୍ଲଡ଼। ତାପରେ ଧନିଆ ପତ୍ରଟା କାଟିନେ। ପିଆଜଟା କାଟିବେ। ପିଆଜଟା ମୁଁ ଛୁରୀରେ କାଟି ପାରେନି ନା, ସେଥିପାଇଁ ବି ଟିକେ ପନିକିର ସାହାଯ୍ୟ ନେଲି। ଇଏ ସିଟି ନେଇଯାଇଛି, ଏବେ ତାକୁ ଓହ୍ଲେଇ ଦେବି ମୁଁ। ସିଟି ଖୋଲିବା ପର୍ଯ୍ୟନ୍ତ ଛାଡ଼ିଦେବି। ଓହ୍ଲେଇ ଦେଇକି ଏବେ ପାମ୍ପଡ଼ ଛାଣିବା ପାଇଁ ମୁଁ ତେଲ କଢ଼ା ବସେଇଲି। ତାପରେ ତେଲ ଟିକେ ଗରମ ହେଇଗଲା ପରେ ତେଲ ଦେଇକି, ତେଲଟା ଟିକେ ଗରମ ହେଲା ପରେ, ତାପରେ ସେ ଯେଉଁ ମଇଦା ଦଳା ରଖିଥିଲି ତାକୁ ବେଲିକି ଟିକେ ମାର୍କ କରିନେବେ ତା ଦେହରେ ଫର୍କରେ, ନହେଲେ ପାମ୍ପଡ଼ଟା ଫୁଲିଯିବ। ଫୁଲିଗଲେ ପୁରୀ ହେଇଯିବ। ତ ମାର୍କ କରିନେଲେ ସେ ଭଲ କ୍ରିସ୍ପି ହେବ। ଏମିତି ଚାଟ୍ରେ ପଡ଼ିଲେ ଟିକେ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, କେତେ ସୁନ୍ଦର ବି ଦେଖାହେଉଛି, ଗୋଲ୍ଡେନ୍ ଗୋଲ୍ଡେନ୍। ତାପରେ ଖଟା ପାଣି କରିବା ପାଇଁ ମୁଁ କଢ଼ାରେ ଟିକେ ତେଲ ନେଇଗଲି। ତାପରେ ତେଲ ତାତିଲା ପରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୁର୍ସୁଙ୍ଗା ପତ୍ର ଦେଇକି ତେନ୍ତୁଳିକୁ ପାଣି କରିକି ରଖିଥିଲି, ତାକୁ ଢାଳିଦେଲି। ତାକୁ ଟିକେ ବହଳିଆ ନ କଲେ ବି ଭଲ ଲାଗିବନି। ସେଥିପାଇଁ ୟା ଦେହରେ ଟିକେ ଫୁଡ଼୍ କଲର୍, ଆଉ ଲାଲ ଲାଲ ବି ଦେଖାଯିବା ଦରକାର, ମଇଦା ଆଉ ଚିନି ଆଉ ଗୋଳେଇକି ତା ଦେହରେ ଦେଇଦେବି। ଇଏ ଭଲସେ ଫୁଟିଗଲା ପରେ ଟିକେ ବହଳିଆ ବି ହେଇଯିବ, ମିଠା ଅଂଶ ବି ଟିକେ ରହିବ। ଖଟା ମିଠା ଲୁଣ ବି ଟିକେ ପକାଇ ନେବେ। ଦେଖନ୍ତୁ, ଏଇଟା ବି ଭଲସେ ପୁରା ଫୁଟିଗଲା। ଏବେ ୟାକୁ ଓହ୍ଲେଇ ଦେବି। ସେ କଢ଼ାକୁ ଟିକେ ଧୋଇକି ମୁଁ ତା ଦେହରେ, ଦେଖନ୍ତୁ ସୁନ୍ଦର ଦେଖାଯାଉଛି, ଧୋଇକି ତା ଦେହରେ ଟିକେ ତେଲ ଗରମ କରିନେବି ପୁଣି। ତାପରେ ଏଇ ଯେଉଁ ଚାଟ୍ର ମସଲା ତିଆରି କରିବା ପାଇଁ ତା ଦେହରେ ତେଲ ଗରମ ହେଲା ପରେ ଅଦା ମୁଁ ଛେଚିକି ରଖିଥିଲି, ଅଦା ଟିକେ ତା ଦେହରେ ଲୁଣ ପଡ଼ିଥିଲା, ସେଥିପାଇଁ ଅଳ୍ପ ଯେତିକି ଆପଣ ଚାହାନ୍ତି। ଆମ ଘରେ ବେଶୀ ବି ଲୁଣ ଖାଆନ୍ତିନି କେହି, ତ ସେଥିପାଇଁ ମୁଁ 2-3 ଥର ପକାଇ ଦେଉଛି ଟିକେ ଟିକେ କରିକି। ଲୁଣରେ ନେବେ ଏଇଥିପାଇଁ କି ଟମାଟୋଟା ଟିକେ ନରମ ହେବା ପାଇଁ ଲୁଣ ବି ଦରକାର, ତ ଟମାଟୋ ପକାଇ ନେବେ। ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ତାପରେ ସବଜି ମସଲା ପକେଇ ଭଲସେ କଷା ହେଇଗଲା। ତାପରେ ଟିକେ ଗରମ ମସଲା ଏଭରେଷ୍ଟର ଟିକେ ପକାଇ ନେଲି। ଏଭରେଷ୍ଟର ବହୁତ ବଢ଼ିଆ ସ୍ମେଲ୍ ହୁଏ ଗରମ ମସଲାର। ଆଗରୁ ରୁଚିଟା ଭଲ ଆସୁଥିଲା, କିନ୍ତୁ ଏବେ ଏଭରେଷ୍ଟ ରୁଚିଟାର ଟିକେ ଟେଷ୍ଟ ବାଗ ଲାଗୁନି, ସେଥିପାଇଁ ଏଭରେଷ୍ଟର। ଆକୁ ଚକଟିକି ସେଇଟା ହେଇଗଲା ପରେ ଆଳୁ ମଟରକୁ ତା ସାଙ୍ଗରେ ଚକଟି ନେବି ଭଲସେ। ଟିକେ ଫୁଡ଼୍ କଲର୍ ବି ଦେବାକୁ ପଡ଼ିବ, ନହେଲେ ଲାଲ ଲାଲ ଦେଖାଯିବନି, ଯେମିତି ମାର୍କେଟରେ ମିଳେ ସେମିତି ଦେଖାଯିବନି ବୋଲି ସେଥିପାଇଁ ଟିକେ ଫୁଡ଼୍ କଲର୍ ନେଇଯିବି। ଆଉ ତାପରେ ଜଷ୍ଟ ଟିକେ ଅଳ୍ପ ନେବେ ଫୁଡ଼୍ କଲର୍। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲସେ ଗୋଳେଇ ନେବେ ଆକୁ, ତାପରେ ପୁଣି ବସେଇଦେବେ। ବସେଇ ଦେଇକି ଯେଉଁ ପାଣିଟା ଛାଙ୍କି ଦେଇଥିଲେ ଆମେ ଯେଉଁ ମଟର ଆଳୁ, ସେଇ ପାଣିଟାକୁ ଆଦେହରେ ଦେଇଦେବେ। ଦେଇ ଦେଇକି କିଛି ସମୟ ଫୁଟେଇ ନେବେ। ଏଇଟା ଭଲସେ ଫୁଟିଗଲା ପରେ ଚାଟ୍ଟା ହେଇଗଲା। ଦେଖନ୍ତୁ, ଚାଟ୍ଟା ଫୁଟିଗଲା ଭଲସେ। ଭଲସେ ଫୁଟିଗଲା ପରେ ଏବେ ମୁଁ ପ୍ଲେଟିଂ କରିବା ପାଇଁ ନେଇକି ଆସିଲି। କିନ୍ତୁ ଚାଟ୍ କେତେ ଭଲ ଦେଖାଯାଉଛି। ପିଆଜ, ଧନିଆ ପତ୍ର, କାକୁଡ଼ି, ବିଟରୁଟ୍, ଏଇଟା ହେଉଛି ଯେଉଁ ଖଟା ପାଣି ଚିନି ପକେଇକି କରିଥିଲି, ଆଉ ଏଇଟା ଦହିରେ ଚିନି ପଡ଼ିଛି, ଏଇଟା ପାମ୍ପଡ଼, ଜିରା ଗୁଣ୍ଡ, ବିଟ ଲୁଣ, ସେଓ, ଏଇଟା ହେଲା ଲଙ୍କା ଗୁଣ୍ଡ। ତାପରେ ପ୍ଲେଟ୍ ଚାମଚ ତ ଅଛି, ଆଉ ନହେଲେ ଦେବି କେମିତି? ଏଇଟାକୁ ଟିକେ ବେଶୀ ନାହିଁ, ଅଳ୍ପ ଟିକେ ଦେବେ, କାହିଁକିନା ବେଶୀ ଖାଇ ବି ହେବନି ୟାକୁ। ତା ଦେହରେ ବିଟ ଲୁଣ ଟିକେ, ଯିଏ ଲୁଣ ଅଧିକା ଖାଆନ୍ତି ତାଙ୍କୁ ଅଧିକା ପକାଇବେ, ଯିଏ କମ୍ ଖାଆନ୍ତି ସେମାନେ କମ୍ ପକାଇବେ। ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଖଟା ପାଣି, ତାପରେ କାକୁଡ଼ି। କାକୁଡ଼ିଟା ଏମିତି କାଟି ନେଲେ ମାନେ ଯାହାର ଦାନ୍ତ ନଥିବ ବି ସେମାନେ ବି ଖାଇପାରିବେ। ବିଟରୁଟ୍, ଧନିଆ ପତ୍ର, ସେଓ, ସେ ଯେଉଁ ପାମ୍ପଡ଼ ଛାଣିକି ନେଇଥିଲି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ତାକୁ ଭାଙ୍ଗିକି ବି ପକାଇଦେବେ ତା ଦେହରେ। ଯେମିତି ପାପୁଡ଼ି ଯେଉଁ ଛଣା ହୁଏ, ପାପୁଡ଼ି ଟାଇପ୍ର ଏଇଟା ହେଲା। ଆଉ ପାପୁଡ଼ିଟା ଛୋଟ ଛୋଟ ହୁଏ, ଏଇଟା ଟିକେ ବଡ଼ କରିଦେଇକି କରିଦେଲେ କମ୍ ସମୟରେ ହେଇଯିବ। ପାମ୍ପଡ଼ଟା ତ ଭାଙ୍ଗିକି ପକାଇବା ନା। ତାପରେ ବାଦାମ, ବାଦାମ ଯିଏ ଖାଇବେ ନେବେ, ନହେଲେ ଏଇଟା ଅପସନାଲ୍। ପିଆଜ ବି ଅପସନାଲ୍, କାହିଁକିନା ସମସ୍ତେ ବି ପିଆଜ ଖାଇବାକୁ ପସନ୍ଦ କରନ୍ତିନି ସବୁ ବାରରେ, ତ ସେମିତିରେ ବି ବହୁତ ଟେଷ୍ଟ ଲାଗିବ ବିନା ପିଆଜରେ। ତ ଏଇଟା ମୋ ବୋଉ ପାଇଁ ମୁଁ ପ୍ରିପେୟାର କରୁଛି, ଯେହେତୁ ମୋ ବୋଉ ଟିକେ ପିଆଜ ଖାଏ, ତ ପକାଇଦେଲି। ଆଉ ଦେଖନ୍ତୁ, ଏବେ ଚାଟ୍ ରେଡ଼ି।